ଜଗନ୍ନାଥ। ତ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମାଇ ଡେଲି ଲାଇଫକୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଅଷ୍ଟପ୍ରହରୀ ପାଇଁ କଳସ ବୁଡ଼ା ହୋଇଥିଲା, ଆଉ ଆଜି ଆମର ହେଉଛି ଅଷ୍ଟପ୍ରହରୀ ହେଉଛି। ତ ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀ ଯଜ୍ଞ କେମିତି କ'ଣ ସବୁ ହେଉଛି ଆଉ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଭିଡ଼ିଓରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Thank you.
ଆପଣଙ୍କୁ ସଞ୍ଜବେଳେ ଦେଖାଇଥିଲେ ଆମର କୀର୍ତ୍ତନ ଅଷ୍ଟପ୍ରହରୀ ଯଜ୍ଞ ହେଉଥିଲା, ତ ସେବେଠୁ ମୁଁ ଆଉ ଭିଡ଼ିଓ କରିନାହିଁ, ଡାଇରେକ୍ଟ ଆଜି ମୁଁ ଭିଡ଼ିଓ କରୁଛି। ଆମର ଯେଉଁ ଯାଇଥିଲେ ନଗର କୀର୍ତ୍ତନ ଯେଉଁ ହୁଏ, ନଗର କୀର୍ତ୍ତନ ସାରିକି ଆସିଲେଣି, ଆଉ ଏବେ ଆମର ସେ ଯେଉଁ ହାଣ୍ଡି ଭଙ୍ଗା ଯିବ, ତ ସେ ହାଣ୍ଡି ଭଙ୍ଗା ଆପଣଙ୍କୁ ମୁଁ ଦେଖାଇବି, ଚାଲନ୍ତୁ ଦେଖିବା। Thank you।
Oh,
কৃষ্ণ যুগল সরকার কি জয়।